ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। अभी मजा आएगा ना, भिड़ू। ଆଜି କଥା ହେବା ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ରିଲିଜ୍ ହୋଇପାରୁନଥିବା କିଛି ଓଡ଼ିଆ ସିନେମା ବିଷୟରେ। 2023 ମସିହାରେ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ଏକ ନୂଆ ସିନେମାର ଘୋଷଣା ହୋଇଥିଲା। ସିନେମାର ନାଁ ରହିଥିଲା ସିମଲି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁକୁମାର ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିଷ୍ଣୁ ମୋହନ କବି। ଏହି ସିନେମାର ମୁଖ୍ୟ ଭୂମିକାରେ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ ଅଭିନୟ କରିଥିଲେ। ତେବେ ଆଜିକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସିନେମାଟି ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ। ଏପରିକି ନିକଟରେ ଏହି ସିନେମାର ଟ୍ରେଲର ରିଲିଜ୍ ହୋଇଥିଲା ଏବଂ ମାର୍ଚ୍ଚ ମାସ 2025 ମସିହାରେ ଏହି ସିନେମାଟି ରିଲିଜ୍ ହେବ ବୋଲି ଘୋଷଣା ମଧ୍ୟ ହୋଇଥିଲା। କିନ୍ତୁ କୌଣସି କାରଣ କ୍ରମେ ଏହି ସିନେମାଟି ରିଲିଜ୍ ହୋଇପାରିନଥିଲା। ମୁଁ ଡିଏଫଓ ଶିବାନୀ ସାମନ୍ତରାୟ। ଏଇ ଶିମିଳିପାଳ ଜଙ୍ଗଲରୁ ଗଛ କଣ, ଗୋଟେ ପତ୍ର ବି ନବାକୁ ଦେବିନି। 2024 ମସିହାରେ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ଘୋଷଣା ହୋଇଥିଲା ଆଉ ଏକ ନୂଆ ସିନେମା, ଯାହାର ନାଁ ରହିଥିଲା ଜୋକର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରାଜା ଡି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶୁଭ୍ରଜିତ ମହାନ୍ତି। ଏହି ସିନେମାର ମୁଖ୍ୟ ଭୂମିକାରେ ସୂର୍ଯ୍ୟମୟୀ ଅଭିନୟ କରିଥିଲେ। ତେବେ ଏହି ସିନେମାର ଟ୍ରେଲର ରିଲିଜ୍ ହୋଇଥିଲେ ମଧ୍ୟ ଏହି ସିନେମାଟି ଆଜି ପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ଏହି ଦୁଇଟି ସିନେମା କେବେ ରିଲିଜ୍ ହେଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।